ସାର୍ ଏଇଟା କ'ଣ କରିଛନ୍ତି ଥିଲା କେତେ ରହିଲା କେତେ ଆସ ଫେଡ଼ାଣ କରିବା କ'ଣ କରିଛନ୍ତି? ଆମର ହେଉଛି ପ୍ରଥମ ଶ୍ରେଣୀର ପିଲାମାନଙ୍କ ପାଇଁ କାର୍ଯ୍ୟଟା। ଆଜ୍ଞା ଥିଲା କେତେ ରହିଲା କେତେ ଆଜ୍ଞା ଏଥିରେ ବର୍ତ୍ତମାନ ଦେଖନ୍ତୁ ଏଥିରେ ମାଛ ଅଛି ଆମର 6ଟା ଚିତ୍ର ଅଛି। ଆଜ୍ଞା ଗୋଟେ ବଡ଼ ମାଛ ଅଛି ସେ ପ୍ରଥମେ ଗଲା ଗୋଟେ ଛୋଟ ମାଛକୁ ଚଟକିନା ଖାଇଲା। ଖାଇଲା ପରେ ପିଲାଙ୍କୁ ଆମେ ପଚାରିବା 6ଟା ଥିଲା ଗୋଟିଏ ସେ ଖାଇଦେଲା ଆଉ କେତେଟା ରହିଲା ପିଲା ପୁଣି କହିଲେ ଏ 5ଟି ରହିଲା ପୁଣି ଆହୁରି ଗଲା ଆହୁରି ଆଗକୁ ଯିବ। ହଉ ସାର୍ ଧନ୍ୟବାଦ ପୁଣି ଗୋଟେ ଏଇଟା ମୁଁ କହୁଛି ସ୍ଥାନୀୟ ମାନ ପେଟି। ତେଣୁ ସ୍ଥାନୀୟ ମାନ ଜାଣିବା ପାଇଁ 4 ଅଙ୍କ ବିଶିଷ୍ଟ ଏକକ ଦଶକ ଶତକ ଭାଗ ଏମିତି ସଂଖ୍ୟା କାର୍ଡ଼ ମେଞ୍ଚେ ଅଛି। ପିଲାଙ୍କୁ ଦିଆହେବ ତାର 2345 କାର୍ଡ଼ଟା ଏଠି ଲଗାଇଲା ପରେ 5 ହେଉଛି ଏକ ଘର। ପିଲା କ'ଣ କରିବେ ଏକ ଘରକୁ 5 ଲଗାଇବେ। ତାପରେ ଯେତେବେଳେ ହେଉଛି କ'ଣ 4 ହେଉଛି ଦଶକ ଘର ତାପରେ 4କୁ ସିଏ ଏଠି ସଜେଇକି ତାପରେ 3 ହେଉଛି ଶତକ ଘର 3 ହେଉଛି ଶତକ ଘର ଲଗାଇବେ। ତାପରେ 2 ହେଉଛି ହଜାର ଘର। ଏଇଭଳି ଭାବରେ ପିଲାମାନେ ସ୍ଥାନୀୟ ମାନ ଖେଳ ଆକାରରେ ସ୍ଥାନୀୟ ମାନ ପେଟି ଦ୍ୱାରା जगन्नाथ चकानयन जगन्नाथ चकानयन नीलमाधव तू न रखिले मते किए रखिब जगन्नाथ चकानयन माधव मते किए रखिब तू न रहिले मते किए रखिब जगन्नाथ
ଲାଗିଲେ ତା ଭିତରେ ପଶିକି ଭିଡ଼ିଓ ଆସନ୍ତୁ ଆସନ୍ତୁ ଆଗକୁ ଆସନ୍ତୁ ସମସ୍ତେ।
ସାର୍ ଏଇଟା କ'ଣ କରିଛନ୍ତି ଥିଲା କେତେ ରହିଲା କେତେ ଆସ ଫେଡ଼ାଣା କରିବା କ'ଣ କରିଛନ୍ତି ଏଇଟା ଆମର ହେଉଛି ପ୍ରଥମ ଶ୍ରେଣୀର ପିଲାମାନଙ୍କ ପାଇଁ କାର୍ଯ୍ୟଟା। ଆଜ୍ଞା ଥିଲା କେତେ ରହିଲା କେତେ ଆଜ୍ଞା ଏଥିରେ ବର୍ତ୍ତମାନ ଦେଖନ୍ତୁ ଏଥିରେ ମାଛ ଅଛି ଆମର 6ଟା ଚିତ୍ର ଅଛି। ଆଜ୍ଞା ଗୋଟେ ବଡ଼ ମାଛ ଅଛି। ସେ ପ୍ରଥମେ ଗଲା ଗୋଟେ ଛୋଟ ମାଛକୁ ଚଟକିନା ଖାଇଦେଲା। ଆଜ୍ଞା ଖାଇଲା ପରେ ଆଉ କେତେ ପିଲାକୁ ଆମେ ରହିଲା? ପଚାରିବା 6ଟା ଥିଲା ଗୋଟେ ସେ ଖାଇଦେଲା ଆଉ କେତେଟା ରହିଲା ଆଜ୍ଞା ପିଲା ପୁଣି କହିବେ ଯେ 5ଟି ରହିଲା। ପୁଣି ଆହୁରି ଗଲା ଆହୁରି ଆଗକୁ ଯିବ ହଉ ସାର୍ ଧନ୍ୟବାଦ ସାର୍ ପୁଣି ଗୋଟେ ନିର୍ମଳ କହ ଏଇଟା ମୁଁ କହୁଛି ସ୍ଥାନୀୟ ମାନ ପେଟି। ହଁ ତେଣୁ ସ୍ଥାନୀୟ ମାନ ଜାଣିବା ପାଇଁ 4 ଅଙ୍କ ବିଶିଷ୍ଟ ଏକକ, ଦଶକ, ଶତକ, ହଜାର ଏମିତି ସଂଖ୍ୟା କାର୍ଡ଼ ମେଞ୍ଚେ ଅଛି। ପିଲାଙ୍କୁ ଦିଆହେବ ଧର 2345। କାର୍ଡ଼ଟା ଏଠି ଲଗାଇଲା ପରେ 5 ହେଉଛି ଏକ ଘର। ପିଲା କ'ଣ କରିବେ ଏକ ଘରକୁ 5 ଲଗାଇବେ। ତାପରେ ଯେତେବେଳେ ହେଉଛି କ'ଣ 4 ହେଉଛି 10 ଘର। ତାପରେ 4କୁ ସିଏ ଏଠି ସଜେଇକି ଥୋଇବେ। ତାପରେ 3 ହେଉଛି 7 ଘର। 3 ହେଉଛି 7 ଘର ଲଗାଇବେ। 2 ହେଉଛି 1000 ଘର। এইভাবে ভাবে পিলাମାନେ ସ୍ଥାନୀୟ ମାନ ଖେଳ ଆକାରରେ ସ୍ଥାନୀୟ ମାନ ପେଟି ଦ୍ୱାରା ବୁଝିପାରିବେ। ହଉ ଏଇଟା ଟିକେ ପଚାରିବୁ ନର୍ମାଲ କ୍ୟାମେରା ଦେଖିଆ ଏଇଟା ମୁଁ କରୁଛି ପୂରଣ ବାଚ୍ୟାଙ୍କ ସଂଖ୍ୟା ଜାଣିବେ ସଂଖ୍ୟା ଲେଖା ହେଇନି ଉପରେ ଅଛି ଏଥିରେ ସବୁ ସଂଖ୍ୟା ଲେଖା ହେଇଛି। ସଂଖ୍ୟାର ଅକ୍ଷରେ ଆଉ ତାର ପୂରଣ ବାଚକ ସଂଖ୍ୟା ସବୁ ଲେଖା ହେଇଛି। ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମ ଷଷ୍ଠ ସପ୍ତମ ଅଷ୍ଟମ ନବମ ଦଶମ ଯାଏଁ ଲେଖା ହେଇଛି ପୂର୍ଣ୍ଣମାତ୍ରା। ହଉ ଦିଦି କୁହନ୍ତୁ ଆପଣ ଏଇଟା କ'ଣ କରିଛନ୍ତି ମୁଁ ଏଇଟା କରିଛି ସଂଖ୍ୟା ଚକ୍ରୀ। ଆଉ ପିଲାଙ୍କୁ କହିବି ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ପିଲାଙ୍କୁ କହିବି ଚକ୍ରୀ ଘୁରାଅ ସଂଖ୍ୟା ଚିହ୍ନ। ତେଣୁ ସେମାନେ ଚକ୍ରୀ ଘୁରେଇକି ଏକ ଦୁଇ ସବୁ ସଂଖ୍ୟା ଚିହ୍ନିବେ ଆଉ ପିଲା ଖେଳିଲେ ଖେଳିବେ। ଏଇଟା କେଉଁ କ୍ଲାସ୍ ପାଇଁ ଏଇଟା ଏଇଟା ଶିଶୁ ବାଟିକା ପ୍ରଥମ। ଏଇଟା ବର୍ତ୍ତମାନ ଦିଦି କୁହନ୍ତୁ ଏଇଟା କରୁଛି ଭାଷାର ବିଭିନ୍ନ ଫଳା ବ୍ୟବହାର ହେଇକି ଶବ୍ଦ ଗଢ଼ି ଆଉ ଏଇଟା ଏଇଟା କ'ଣ ହେଇଛି ଏଇଟା ଏଇଟା କ'ଣ ସାର୍ କହୁନାହାନ୍ତି ରମେଶ ସାର୍ କରିଛନ୍ତି ନା ଭଗ୍ନାଶ ଚକି ଗୋଟେ ହେଇଛି ଏଇଟା ବି କରିଛନ୍ତି ନିର୍ମଳ ସାର୍ ଏଇଟା ସୁଶୀଲ ସାର୍ ଏଇଟା କରିଛନ୍ତି ନାଇଁ ଏଇଟା ସ୍ଥାନୀୟ ହଉ ଦିଦି କୁହନ୍ତୁ ଆପଣ କ'ଣ କରିଛନ୍ତି ଏଇଟା ଡିକୋଡ଼ିଂର ଗୋଟେ ଚକ୍ରୀ ହେଇଛି। ଏଇ ଚକ୍ରୀକୁ ଦେଖିବେ ଏଇ ଯେଉଁ ଅକ୍ଷରକୁ ନେଇ ଆମର ଯୁକ୍ତାକ୍ଷରଟି ହେଇଛି ଏବଂ ସେ ଯୁକ୍ତାକ୍ଷରକୁ ନେଇକି ଶବ୍ଦ ଜାଣିବେ। ଏଇଟା ଦ୍ୱିତୀୟ କ୍ଲାସ୍ ପାଇଁ ଆରମ୍ଭ ବୁଲିବ ଆଉ ଏଇଟା ବୁଲି ବୁଲି ପିଲା ଦେଖିବେ। ଲିପିଡ଼ିକି ଧନ୍ୟବାଦ ଦିଦି ଆପଣ କ'ଣ ଏଇଟା ହେଉଛି 12 ମାସ 6 ଋତୁ କେଉଁ 2 ମାସକୁ କେଉଁ କୁହାଯାଏ। ପିଲା ଏଠୁ ସବୁ ନାମ ଜାଣିବେ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ଏଠୁ ଜାଣିବେ 12 ମାସ 6 ଋତୁ। ଦିଦି ଆପଣ ମାଛଟା ଦେଖନ୍ତୁ ବଢ଼ିଆ ମାଛଟା ଉପରେ ଅଛି ମନେକର ଘର ଅଛି ବିପରୀତ ମାନା ଏଇଟା ହେଉଛି ଦୋଷୀ ବିପରୀତ ଶବ୍ଦ ହେଲା ନିର୍ଦ୍ଦେଶ ବିପରୀତ ଶବ୍ଦ। ଛଅଟା ରହୁଛି। ଦିଦି ଆପଣ କ'ଣ କରିଛନ୍ତି ସେଇଟା ଏଇଟା ଗୋଟେ କ'ଣ କରିଛନ୍ତି ଏଇଟା ହେଉଛି ଇନ୍ଦ୍ରଧନୁର 7ଟି ରଙ୍ଗ। ଦିଦିଙ୍କ ତ ବଢ଼ିଆ କୃଷ୍ଣ ଚିତ୍ର ଗୋଟେ କରିଛନ୍ତି ନା କ'ଣ ଗୋଟେ କରିଛନ୍ତି ଛୋଟା ଭୀମ ବଢ଼ିଆ ହେଇଛି ବଢ଼ିଆ ହେଇଛି ଆଉ ଦିଦି କ'ଣ କରିଛନ୍ତି ଏଇଟା ହେଉଛି 2 ଓ 3 ଅକ୍ଷରର ଶବ୍ଦ ସମାହାର। ପିଲାମାନେ ଅକ୍ଷରକୁ ନେଇକି 2 ଆଉ 3 ଅକ୍ଷର ବିଶିଷ୍ଟ ଶବ୍ଦ ସେମାନେ କରିବେ। ଅକ୍ଷର ଗୋଟେ ଅକ୍ଷରକୁ ନେଇକି ସ୍ଲାଇଡ୍ ଲାଇଟ୍ କରିକି ସ୍ଲାଇଡ୍ ସହରରେ ବୁଲେଇଲେ ଏପଟେ ଦହରେ ସେପଟେ ଦହରେ ଆଉ 3 ପ୍ରକାର 3 ପ୍ରକାର ଅକ୍ଷରକୁ ନେଇକି ଶବ୍ଦ ସେମାନେ କରିବେ। ଗଣିତର କେତେଟା ଗଣିଲ ଗୋଟେ 2 3ଟା 4ଟା 5ଟା 6ଟା 7ଟା ଆଉ ଗୋଟେ ଦେଖେ ଆଣିବ 8ଟା 1 2 3 4 5 6
ଛଅ କାଗଜଟା ତ ଏଇ ରହିଲା ମାର୍କର ପଛରେ। ଛଅଟା ଏଇଟା ବି ଗୋଟେ ଆଉ ଶନିବାର ଯାହା ହବ ଆଉ ଆଚ୍ଛା, ଆଗେ ସାତ ଆଉ